सारा लुगा को भांगी दौ एकाथर नहीं जब आ कौन कर आइटम करूनु खाइबा आज तो काली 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 आड़ भाव कौन करियो ना सरप्राइज सरप्राइज था देखिया पछरे करी सारे कहमि आते आगुर कहीदेम न करी पाइली टाइम टाइम थी हाथ में जहाँ करी ना हाँ ठीक अच्छे कल तो नुआ आइटम हम ना हाँ जानबु खाइब पिंपुड़ी पिंपुड़ी ना पकड़ा पिंपुड़ी लो पिंपुड़ी पिंपुड़ी कल तो गला ଏଇଠି ତ ସାରୁ ଶିଖେଇଛୁ ସାରୁ କୁଆ ବନାଇଲେ ମୁଣ୍ଡାଟା କାଢ଼ି ଦେଇଛି ଦେଖନ୍ତୁ ସବୁ ସାରୁ ଶୁଖା କୁଆ ଗୁଡ଼ାକ ଏଇଟା ମୁଣ୍ଡା ସାରୁ ମୁଣ୍ଡା ଗୁଡ଼ା ଶୁଖା ହେଇଛି ଆକୁ କେବଳ ସିଝେଇକି ନହେଲେ ଯେଉଁ ଧାନ ଉଷା ଯେଉଁ ହୁଏ ଚୁଲିରେ ସେ ଯେଉଁ ଚୁଲି ହଁ ବାସ୍ ସେ ଚୁଲିରେ ପୋଡ଼ି ଦେଇକି ରସୁଣ କଞ୍ଚା ଲଙ୍କା ସୋରିଷ ତେଲ ଦେଇକି ଚକୁଟିକି ପଖାଳ ଖାଇବ ମାନେ କଂସେ ପଖାଳ ଜାଗାରେ ଦୁଇ କଂସା ପଖାଳ ତମର ଉଠିଯିବ ଦେଖୁଛନ୍ତି କେମିତି କେତେ ବଡ଼ ବଡ଼ ସାରୁ ଏଇଟା ଦେଖୁଛି ସାରୁ ସାରୁ ମୁଣ୍ଡା ଯଦି ଆପଣମାନଙ୍କର ସାରୁ ମୁଣ୍ଡା ଖାଇବାର ଇଚ୍ଛା ଅଛି ତାହେଲେ ଆମ ଘରୁ ଆସିକି ସାରୁ ମୁଣ୍ଡା ନେଇଯାଆନ୍ତୁ କେଉଁପଟକୁ ଡେଇଁପଡ଼ା ତୋ ନାତି ତ କରିଛି ନା ଦେଖିଆ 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 ମା ଡେଇଁ ବସିଛି ନା ଡେଇଁ ଯାଇଥାନ୍ତୁ ସିନା ଗୋଡ଼ ଭାଙ୍ଗିଲେ ପିଠିରେ କାହିଁକି ପଡ଼ିବ ତ ଗୋଡ଼ ବଡ଼ ଭାଙ୍ଗିଲେ ତ ସେବା କରିବେ ନା ପୁରା ରାସ୍ତା ଦେଖାହଉଛି ପୁରା ରାସ୍ତାଟା ଏବେ ଦେଖାହଉଛି କୋଳି ହେଇନି ହଉ ମୁଁ ବି